ବିଶ୍ୱନାଥପୁରରେ ପ୍ରଥମ ରଥଯାତ୍ରା। ବିଶ୍ୱନାଥପୁରର ଗାଁ ଦାଣ୍ଡରେ ଭକ୍ତିମୟ ପରିବେଶ। ବିଶ୍ୱନାଥପୁରରେ ବିରାଜମାନ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତ ଏବଂ ଭଗବାନଙ୍କର ମହାମିଳନ ବିଶ୍ୱନାଥପୁରରେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଧ୍ୟାତ୍ମିକ ପରିବେଶରେ ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ବିଶ୍ୱନାଥପୁର। ପ୍ରତ୍ୟେକ ବର୍ଷ ଭଳି ସବୁ ଅଞ୍ଚଳରେ ଯେମିତି ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ, ହେଲେ ଦୀର୍ଘ ଦିନର ସ୍ୱପ୍ନ ଆଜି ବିଶ୍ୱନାଥପୁର ଅଞ୍ଚଳରେ ସାକାର ହୋଇଛି। ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଘଣ୍ଟ ଶଙ୍ଖ ଧ୍ୱନିରେ ପହଣ୍ଡି ବିଜେ ପରେ ହେଲେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱନାଥପୁର ଗୌନ୍ତିଆ ପ୍ରଦୀପ ଘଡ଼େଇ କରିଛନ୍ତି ଛେରା ପହରା। ଆସନ୍ତୁ ଦେଖିବା ବିଶ୍ୱନାଥପୁରର ପ୍ରଥମ ରଥଯାତ୍ରା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ମହାସମାରୋହର ସହିତ ପାଳିତ ହୋଇଯାଇଛି। ସେହିଭଳି ବିଶ୍ୱନାଥପୁରରେ ମଧ୍ୟ ପ୍ରଥମ ଥର ପାଇଁ ପ୍ରଥମ ବର୍ଷର ରଥଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକତାରେ ପ୍ରକମ୍ପିତ ହୋଇଛି ସମଗ୍ର ଅଞ୍ଚଳ। ପହଣ୍ଡି ପରେ ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱନାଥପୁର ଗୌନ୍ତିଆ ପ୍ରଦୀପ ଘଡ଼େଇ କଲେ ଛେରା ପହରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ବିଶ୍ୱନାଥପୁର ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ମହାସମାରୋହ ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବର୍ଷର ଏହି ଐତିହାସିକ ରଥଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଭକ୍ତି, ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହୋଇଥିଲା। ସକାଳୁ ମନ୍ଦିର ପରିସରରେ ବୈଦିକ ମନ୍ତ୍ରୋଚ୍ଚାରଣ, ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଏବଂ ହରିବୋଲ ଧ୍ୱନିରେ ପରିବେଶ ମୁଖରିତ ହୋଇ ଉଠିଥିଲା। ପାରମ୍ପରିକ ପହଣ୍ଡି ବିଜେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ବିଧିବଦ୍ଧ ଭାବେ ରଥାରୂଢ଼ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୁରୀ ମନ୍ଦିରର ପରମ୍ପରାକୁ ଅନୁସରଣ କରି ବିଶ୍ୱନାଥପୁରର ଗୌନ୍ତିଆ ପ୍ରଦୀପ ଘଡ଼େଇ ରଥ ଉପରେ ପାରମ୍ପରିକ ଛେରା ପହରା ନୀତି ସମ୍ପନ୍ନ କରିଥିଲେ। ଏହି ପବିତ୍ର ନୀତିକୁ ଉପସ୍ଥିତ ଭକ୍ତମାନେ ଅତ୍ୟନ୍ତ ଭକ୍ତି ଭାବରେ ଦେଖିଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ରଥଟଣା ସମୟରେ ଆବାଳ ବୃଦ୍ଧ ବନିତା ଭକ୍ତମାନେ ବହୁ ଉତ୍ସାହର ସହ ରଥର ଦଉଡ଼ି ଟାଣିଥିଲେ। ଘଣ୍ଟ, ମୃଦୁଙ୍ଗ, ଝାଞ୍ଜ, ଶଙ୍ଖଧ୍ୱନି ଓ ଭଜନ କୀର୍ତ୍ତନରେ ସମଗ୍ର ବିଶ୍ୱନାଥପୁର ଭକ୍ତି ରସରେ ଭିଜି ଯାଇଥିଲା। ପ୍ରଥମ ଥର ପାଇଁ ରଥଯାତ୍ରା ଆୟୋଜକ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅଭୂତପୂର୍ବ ଆନନ୍ଦ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ରଥଯାତ୍ରାର ସୁପରିଚାଳନା ପାଇଁ ଜଗନ୍ନାଥ ସେବା ସମିତି, ଆୟୋଜକ କମିଟି, ସ୍ଥାନୀୟ ପ୍ରଶାସନ, ସ୍ୱେଚ୍ଛାସେବୀ ଓ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଏବଂ ଶୃଙ୍ଖଳା ରକ୍ଷା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱନାଥପୁର ପ୍ରଥମ ରଥଯାତ୍ରାର ସଫଳ ଆୟୋଜନ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଅଞ୍ଚଳର ସାମାଜିକ ଏକତା, ସଂସ୍କୃତି ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆରାଧ୍ୟ ଭକ୍ତିର ଏକ ସ୍ମରଣୀୟ ଅଧ୍ୟାୟ ଭାବେ ସ୍ଥାନ ପାଇଛି। ଏହି ଐତିହାସିକ ଆୟୋଜନକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଆନନ୍ଦ ଦେଖାଯାଇଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହି ରଥଯାତ୍ରା ଆହୁରି ଭବ୍ୟ ରୂପ ନେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ବିଶ୍ୱନାଥପୁର ସମେତ ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ଶିଳ୍ପାଞ୍ଚଳରେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ମହାସମାରୋହ ସହିତ ଅନୁଷ୍ଠିତ ହୋଇଯାଇଛି। ତତ୍ସଙ୍ଗେ ସଙ୍ଗେ ବେଦାନ୍ତ ଟାଉନସିପ୍ରେ ମଧ୍ୟ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ତିନୋଟି ରଥ ଟଣାଯାଇଛି। ସେହିଭଳି ଲାଞ୍ଜିଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, ରାମପୁର ଆଦି ଅଞ୍ଚଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହର ସହିତ ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଲାଇଭ୍।